ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆପଣମାନେ ଜାଣିଛନ୍ତି ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ। ବିଗତ ଦିନରେ ତା'ର ରାଷ୍ଟ୍ରୀୟ ଅଧିବେଶନ ଗୋରଖପୁର ଉତ୍ତରପ୍ରଦେଶଠାରେ ଅନୁଷ୍ଠିତ ହୋଇଥିଲା ଏବଂ ସେହି ଅନୁସାରେ ପ୍ରତ୍ୟେକ ବର୍ଷ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ଅଧିବେଶନ ମଧ୍ୟ ଅନୁଷ୍ଠିତ ହୁଏ। ତ ଚଳିତ ବର୍ଷ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର ରାଜ୍ୟ ଅଧିବେଶନ ନେତାଜୀଙ୍କ ଜନ୍ମସ୍ଥାନ ମଧୁବାବୁଙ୍କ ଜନ୍ମସ୍ଥାନ କଟକଠାରେ ରୌପ୍ୟନଗରୀ କଟକଠାରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠି ଆଗାମୀ 26, 27, 28 ଡିସେମ୍ବର 26, 27, 28 ଆମର କଟକଠାରେ ଅନୁଷ୍ଠିତ ହେବ, ଇଣ୍ଡୋର ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହେବ, ଯେଉଁଥିରେ ତମାମ ରାଜ୍ୟରୁ 30ଟି ଯାକ ଜିଲ୍ଲାରୁ ଲଗଭଗ 2000 ଛାତ୍ରଛାତ୍ରୀମାନେ IIT ଭୁବନେଶ୍ୱରଠୁ ଆରମ୍ଭ କରିକି ନାଇଜର NIT ବିଭିନ୍ନ ବିଶ୍ୱବିଦ୍ୟାଳୟ ବିଭିନ୍ନ କ୍ୟାମ୍ପସ୍ ଏବଂ ଯେଉଁ ମୁଖ୍ୟତଃ ଯେଉଁ 368 କଲେଜରେ ଛାତ୍ର ସଂସଦ ନିର୍ବାଚନ ହୁଏ ସେହି କଲେଜର ଛାତ୍ର ନେତୃତ୍ୱମାନେ ଏବଂ ଏଥିସହିତ ବିଶିଷ୍ଟ ଶିକ୍ଷାବିତ୍ମାନେ ଅଧ୍ୟାପକମାନେ ଭାଇସ୍ ଚାନ୍ସେଲର୍ମାନେ ତା ସହିତ ରାଜ୍ୟର ବିଶିଷ୍ଟ ବ୍ୟକ୍ତିବିଶେଷମାନେ ରାଜନୈତିକ ବ୍ୟକ୍ତିବିଶେଷ ଏବଂ ଦେଶର ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଆଶିଷ ଚୌହାନଜୀ ଏବଂ ବୀରେନ୍ଦ୍ର ସିଂ ସୋଲଙ୍କିଜୀ ମଧ୍ୟ ଏଥିରେ ଉପସ୍ଥିତ ହେବେ। ତମାମ 3 ଦିନ ଭିତରେ ବିଦ୍ୟାର୍ଥୀ ପରିଷଦରେ ଏଥିରେ ବିଭିନ୍ନ ବିଷୟରେ ଭାଷଣ ହେବା ସହିତ ଆଗାମୀ କାର୍ଯ୍ୟପନ୍ଥା କେମିତି ବିଦ୍ୟାର୍ଥୀ ପରିଷଦ ଆଗାମୀ ବର୍ଷ କାମ କରିବ ସେଥିନିମନ୍ତେ ଚର୍ଚ୍ଚା ହେବ ଏବଂ ଏହି ପୁରା ଅଧିବେଶନ ମାନେ ଓଡ଼ିଶା ଆଗାମୀ 2036 ସୁଦ୍ଧା ଯେଉଁ 100 ବର୍ଷ ପୂରଣ ହେବାକୁ ଯାଉଛି ତାକୁ ଥିମ୍କୁ ନେଇକିନା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନେ ଓଡ଼ିଶାର ଭାଷାଭିତ୍ତିକ ରାଜ୍ୟ କେଉଁଭଳି ଭାବେ ହେଲା ଏହି ଥିମ୍ ଅନୁସାରେ ହେବ ଏବଂ ଏଥିରେ ଗୋଟିଏ ନୂଆ ଜିନିଷକୁ ମଧ୍ୟ ଚଳିତ ବର୍ଷ ଅଧିବେଶନରେ ଯୋଡ଼ାଯାଇଛି ଯେ ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ଜନ୍ମସ୍ଥାନରୁ ଏକ ଶୋଭାଯାତ୍ରା ଆରମ୍ଭ ହେବ, ଏକ ରଥ ସ୍ୱାଭିମାନ ରଥଯାତ୍ରା ଆରମ୍ଭ ହେବ, ଯେଉଁ ରଥ ତମାମ ଓଡ଼ିଶା ଯାକ ବୁଲି 25 ତାରିଖ ସନ୍ଧ୍ୟାବେଳେ କଟକଠାରେ ପହଞ୍ଚିବ, ଅଧିବେଶନ ସ୍ଥଳୀରେ ପହଞ୍ଚିବ, ଯେଉଁଠି ବିଭିନ୍ନ ରାଜ୍ୟ ତମାମ ବିଭିନ୍ନ କ୍ୟାମ୍ପସ୍ରେ ଷ୍ଟୁଡେଣ୍ଟମାନେ ସେ ରଥକୁ ସ୍ୱାଗତ କରିବେ ଓ ବାଜି ରାଉତଙ୍କ ଭଳି ଦେଶ ମାତୃକାର ସେବା ପାଇଁ ସଂକଳ୍ପ ନେବେ ଏବଂ ଏହି 3 ଦିନିଆ ଅଧିବେଶନରେ ରାଜ୍ୟର ସାମଗ୍ରିକ ଶିକ୍ଷାର ବିକାଶ ପାଇଁ ଯେଉଁ ଭୁଶୁଳି ପଡ଼ିଥିବା ଶିକ୍ଷା ବ୍ୟବସ୍ଥାକୁ କେମିତି ପୁନରୁତ୍ଥାନ କରାଯିବ ଏଥିନିମନ୍ତେ ପ୍ରସ୍ତାବ, ରାଜ୍ୟର ସାମାଜିକ ସ୍ଥିତି ନିମନ୍ତେ ଛାତ୍ର ନେତୃତ୍ୱମାନଙ୍କ ସହିତ କଥା ହେଇକି ପ୍ରସ୍ତାବ ଏବଂ ସାଇବର ଠକେଇ ଏବଂ ବିଭିନ୍ନ ବିଷୟରେ ଆଜିକାଲି ଯୁବ ନେତୃତ୍ୱ ଯୁବକମାନେ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି ତାଙ୍କୁ କେମିତି ସଠିକ୍ ରାସ୍ତାକୁ ଅଣାଯିବ ସେଥିନିମନ୍ତେ ପ୍ରସ୍ତାବ ପାରିତ ହେବ। 3 ଦିନର ଏହି ଅଧିବେଶନରେ ଆପଣମାନେ ପୁରା ମାନେ ଗୋଟିଏ ଛୋଟ ଓଡ଼ିଶା କୁ ସେ ସଭାସ୍ଥଳରେ ଦେଖିବାକୁ ପାଇବେ। ଏଥିରେ ଗୋଟିଏ ଶୋଭାଯାତ୍ରା ମଧ୍ୟ ହେବ, ଯେଉଁ ଶୋଭାଯାତ୍ରାରେ ସମସ୍ତେ ନିଜ ଜିଲ୍ଲାର ପାରମ୍ପରିକ ପୋଷାକ ପିନ୍ଧିବେ, ନିଜ ପାରମ୍ପରିକ ଜିନିଷ ଦେଖାଇବେ ଏବଂ ଖୋଲା ଅଧିବେଶନ ହେବ ଯେଉଁଥିରେ ଛାତ୍ର ନେତାମାନେ ବିଭିନ୍ନ ପ୍ରସଙ୍ଗରେ ଭାଷଣ ଦେବେ। ଏଥିନିମନ୍ତେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆଗାମୀ ଦିନରେ ବିଭିନ୍ନ ଯେଉଁ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଅତିଥି ଆସିବେ ତାଙ୍କର ସୂଚନା ଏବଂ ବିଭିନ୍ନ ପ୍ରକାର ସମସ୍ତ ଆପଣଙ୍କୁ ଅବଗତ କରାଯିବ ଏବଂ ଆପଣମାନଙ୍କୁ ଅନୁରୋଧ ଯେଉଁ ଅଧିବେଶନ 3 ଦିନ ହେବ ଏହି 3 ଦିନ ଅଧିବେଶନରେ ଆପଣମାନଙ୍କର ଉପସ୍ଥିତି ବିଦ୍ୟାର୍ଥୀ ପରିଷଦ କାମନା କରିଥିଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।